ଭାଇ ଏଇ ଯେଉଁ ନରସିଂହପୁର ରାଜବାଟୀ ତାର ବାହାରର ଭ୍ୟୁଟା ପୁରା ବବାଲିଆ ହେଇଛି ଦେଖୁନାହାନ୍ତି, ପୁରା ୟୁରୋପିଆନ ଷ୍ଟାଇଲରେ ତାର ଆର୍କିଟେକ୍ଟଟା ହେଇଛି, ଆଉ ପୁରା ମଜା ଆସିଗଲା ଦେଖୁନାହାନ୍ତି ତା ଭ୍ୟୁଟା କେମିତି ଲାଗୁଛି, ପୁରା ବବାଲିଆ ରାଜବାଟୀ ହେଇଛି ଭାଇ, ଆପଣମାନେ ବି ଆସନ୍ତୁ ପୁରା ମଜା ନିଅନ୍ତୁ। ବର୍ତ୍ତମାନ ଆମେ ରାଜବାଟୀର ଭିତରକୁ ଯିବା, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଆକ୍ଚୁଆଲି ରାଜବାଟୀର ମେନ୍ ଗେଟ୍ଟା, ଆପଣ ଦେଖିବେ ଗେଟ୍ ସାଇଡ଼୍ରେ ଦୁଇଟା ଅଛି ସିଂହ, ଅଛି ସିଂହର ମୂର୍ତ୍ତି, ଆକ୍ଚୁଆଲି ଏଇଟାକୁ କୁହନ୍ତି ସିଂହଦ୍ୱାର, କାରଣ ପ୍ରତ୍ୟେକ ରାଜବାଟୀରେ ଯେଉଁ ଥାଏ ରାଜବାଟୀ ଭିତରକୁ ପଶିଲା ଯେଉଁ ସିଂହଦ୍ୱାର ଥାଏ ସେଇଟାକୁ କୁହନ୍ତି ସିଂହଦ୍ୱାର। ବର୍ତ୍ତମାନ ଏଠି ଦେଖନ୍ତୁ ଏଇ ଗ୍ରିଲ୍ ଟା ଲାଗୁଛି ବି ଏଇଟା ବି ମାନେ ବହୁତ ପୁରୁଣା ହେଇଗଲାଣି, ପୁରା କଳଙ୍କି ଲାଗିଯାଇଛି ପୁରା। ୱା ଏଇ ଦେଖନ୍ତୁ ଏଠି ବର୍ତ୍ତମାନ ବି ଉପରେ ମାନେ ପୁରା ଛାତ ବି ଭାଙ୍ଗିଗଲାଣି, ମାନେ ଏଠି ତ କିଛି ନୂଆ ଲାଗିଛି ବୋଧେ ଗ୍ରିଜ୍ ବନ୍ଦ ହେଇଯାଇଛି, ଆଉ ଦେଖନ୍ତୁ ପୁରା ମାନେ ବହୁତ ମାନେ ପୁରୁଣା ଇଏ ସବୁ ଘର ଦେଖନ୍ତୁ, ପୁରା ଘର ମାନେ ଅଲରେଡ଼ି ମାନେ କେତେ ଭାଙ୍ଗି ବି ଗଲାଣି। ଏଠୁ ବର୍ତ୍ତମାନ ଏଇ ଯେଉଁ ରାଜବାଟୀର ଏଇ ଯେଉଁ ମେନ୍ ଗେଟ୍ର ଦେଖନ୍ତୁ ଭ୍ୟୁଟା କେମିତି ଦେଖାଯାଉଛି, ପୁରା ୟୁରୋପିଆନ ଷ୍ଟାଇଲ ପୁରା, ଆପଣ ଦେଖିବେ ୟୁରୋପରେ ବି ଏଇ ଟାଇପ୍ର ସବୁ ଆମର ସବୁ ଘର ଥାଏ ଡିଟୋ ସେଇ ଟାଇପ୍ର, ଏହାର ପୁରା ଏଣ୍ଟ୍ରି ଗେଟ୍ଟା ଦେଖାଯାଉଛି। ଫୋନ୍ ପେ ପେମେଣ୍ଟ ହେଉଛି କି ନା ନା କ୍ୟାସ୍ ପୁରା? ଆଚ୍ଛା ହଉ ଠିକ୍ ଅଛି, ଆଚ୍ଛା ଠିକ୍ ଅଛି। ଏଟା ଯେ ଆପଣ ଦେଖୁଛନ୍ତି ଏଇଟା ହେଉଛି ଆକ୍ଚୁଆଲି ଖଣ୍ଡପଡ଼ା ମାର୍କେଟଟା, ସକାଳୁ ସକାଳୁ ଟାଇମ୍ ତ ମାର୍କେଟ ପୁରା ଖାଲି ଖାଲି ଲୋକ ଏତେ ଭିଡ଼ ନାହାନ୍ତି, ଆଉ ସକାଳୁ ସକାଳୁ ଟାଇମ୍ଟା ପୁରା ଥଣ୍ଡା ଥଣ୍ଡା ପବନ ହେଉଛି, ପୁରା ମଜା ଲାଗୁଛି। ଆଜି ଆମେ ଯେଉଁ ଯିବା ନରସିଂହପୁର ନା ଏଠି ଆସିଲେ ଆମେ ରାଇଟ୍ ମାରିବା, କାରଣ ଆମେ ଖଳି ସାହି ଦେଇକି ଯିବା ନରସିଂହପୁର ଯିବା, ତ ଏଇଠୁ ବର୍ତ୍ତମାନ ଆମେ ମାରିଦେବା ଏଠୁ ରାଇଟ୍ ସାଇଡ଼୍। ପୁରା ବଜାରଟା ଖାଲି ଅଛି ଆଉ ସକାଳ ଟାଇମ୍ଟା ଦେଇକି 9-10 ହେଲା ବେଳେ ରାସ୍ତାରେ ପୁରା ଗହଳି ହେଇଯିବ ଯେ। ଲାଗୁଛି ଏଠୁ ଆମେ ଆସିଲେ ଆମେ ଯିବା ଗଣିଆ ସାଇଟ୍, ସେଇଟା ନରସିଂହପୁର ଏଠୁ ଆସିଲେ ହେଉଛି 25 କିଲୋମିଟର, ଏଠୁ ଅଛି ଆମର କଣ୍ଟିଲ ଏପଟେ ଯିବେ ଲେଫ୍ଟ ସାଇଡ଼୍ରେ ତ ଏଠି ଆସିବ 2 କିଲୋମିଟର, ଏଇଟାକୁ କହୁଛ ଏଇଟା ଏଇଟା ଆସୁଛି ବାଣପୁରଟା, ତ ଏଠୁ ବର୍ତ୍ତମାନ ଆମେ ଯିବା ଲେଫ୍ଟ ସାଇଡ଼୍, ଏ ଦେଖନ୍ତୁ ଅଛି ନରସିଂହପୁର ଏଠୁ ମଧ୍ୟ 25 କିଲୋମିଟର। ଦେଖନ୍ତୁ ଆମର ପଳେଇ ଆସିଲା ସବୁଠୁ ଫେମସ୍ ହେଉଛି ସିଦ୍ଧାମୂଳା ବ୍ରିଜ୍, ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ସିଦ୍ଧାମୂଳା ବ୍ରିଜ୍ ଅଛି ଆକ୍ଚୁଆଲି ଏଇ ସାଇଟ୍ରେ ଆମର ଅଛନ୍ତି ଆକ୍ଚୁଆଲି ଗୋକୁଳାନନ୍ଦ, ଯେଉଁଟାକି ବହୁତ ଫେମସ୍ ପିକନିକ୍ ସ୍ପଟ୍ ପାଇଁ, ବହୁତ ଲୋକ ଏଠିକି ଆସନ୍ତି ଶୀତଦିନେ ପିକନିକ୍ କରିବା ପାଇଁ। ଆଉ ଦେଖନ୍ତୁ ବର୍ତ୍ତମାନ ପାଣି ବର୍ତ୍ତମାନ ବେଶୀ ନାହିଁ, ଅଳ୍ପ ମାନେ ଅଛି, ଏଇ ଯେଉଁ ବ୍ରିଜ୍ର ଲମ୍ବା ଆକ୍ଚୁଆଲି ହେବ 2 କିଲୋମିଟର ହେବ, ଆଉ ଦେଖନ୍ତୁ ବର୍ତ୍ତମାନ ଏପଟେ ଭ୍ୟୁ ଦେଖନ୍ତୁ କେତେ ମାନେ ପୁରା ବଢ଼ିଆ ଲାଗୁଛି ପୁରା। ଆଉ ଏଇ ଯେଉଁ ବ୍ରିଜ୍ର ଗୋଟେ ମେନ୍ କଥା କହୁଛି, ଏଇ ବ୍ରିଜ୍ ଆପଣ ଯଦି ସିଧା କ୍ରସ୍ କଲା ପରେ ଆର ପାଖକୁ ଯିବେ ତ ସେପଟେ ଆମେ ଆସିବ କଟକ ଜିଲ୍ଲା, ଆଉ ତମେ ଯେଉଁ ସେପଟୁ ଗାଡ଼ି ଆସୁଛି ଏଇ ପଛପଟେ ଏଇଟା ହେଉଛି ଆସୁଛି ନୟାଗଡ଼ ଜିଲ୍ଲା, ତ ନୟାଗଡ଼ ଆଉ ଯେଉଁ ଆମର କଟକ ତା'ର ପୁରା ଦୁଇଟା ଯାକ ବର୍ଡ଼ର୍ରେ ହେଉଛି ଆମର ଏଇ ସିଦ୍ଧାମୂଳା ବ୍ରିଜ୍ଟା। ପାଣି ମଧ୍ୟ କିନ୍ତୁ ଏତେ ବେଶୀ ନାହିଁ, ନର୍ମାଲି ଏଠି ପାଣି ବି ବେଶୀ ହୁଏ, ଦେଖନ୍ତୁ ପୁରା ଭ୍ୟୁଟା କେମିତି ଦେଖାଯାଉଛି ପୁରା ୱଣ୍ଡରଫୁଲ। ଏଠି ଆପଣ ଯେଉଁ ଛକ ଦେଖୁଛନ୍ତି ଏଇଟା ଆକ୍ଚୁଆଲି ପଞ୍ଚମୁହିଁ ଛକ, ଏଠି ଆମର ଯେଉଁ ନରସିଂହପୁର ଆମର ଯେଉଁ ଇଏ ରାଜବାଟୀଟା, ଆଚ୍ଛା ଏଇ ରାସ୍ତାରେ ନାଇଁ କି? ଆଚ୍ଛା ଏଇ ରାସ୍ତା ଗଲେ ଏଇଠୁ କେତେ ବାଟ ହେବ ଏଇ ଛକ ନାଇଁ କି? ଆଚ୍ଛା ଏଇ ପଞ୍ଚମୁହିଁ ଛକରୁ ଏଠି ଆସୁଛି 1 କିଲୋମିଟର ହେବ ନାଇଁ କି?
ଏପଟେ ସିଧା ଗଲେ ଆମର ଆସିବ ପ୍ରଗଣାପୀଠ, ଆଉ ଆମର ଆସିବା ପଟେ ଅଛି ଆମର ବିଶ୍ୱନାଥ, ଏପଟେ ଆସିବେ, ଆଉ ଏପଟେ ସେ ଆମର ଅଛି ଆମର ହିନ୍ଦୁଲକୁ ରାସ୍ତା। ଠିକ୍ ଅଛି ଭାଇ, ବର୍ତ୍ତମାନ ଆମେ ଯିବା ଏଇ ଛକରୁ, ଆମର ଏପଟେ ଗଲେ ଆସିବ ଆମର ନରସିଂହପୁର ରାଜବାଟୀଟା। ୱାଓ, ବର୍ତ୍ତମାନ ଦେଖନ୍ତୁ ଆମର ଆସିଗଲା ନରସିଂହପୁର ରାଜବାଟୀ। ଦେଖନ୍ତୁ ବାହାର ଭ୍ୟୁଟା କେତେ ମସ୍ତ ଲାଗୁଛି, ପୁରା ବବଲି ଲାଗୁଛି ପୁରା। ୱାଓ, ପୁରା ଡିଜାଇନ୍ଟା ପୁରା ଆମ ୟୁରୋପିଆନ୍ ଷ୍ଟାଇଲ୍ ହେଇଛି ପୁରା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ଏକ ମୋର ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ବୁଲିବାକୁ ଆଣିଛି ନରସିଂହପୁରର ରାଜବାଟୀ। ଦେଖୁଥିବେ ବର୍ତ୍ତମାନ ମୁଁ ଯେଉଁ ପଛରେ ଅଛି, ଏଇଟା ଆକ୍ଚୁଆଲି ରାଜବାଟୀ। ମୁଁ ଅଲରେଡ଼ି ରାଜବାଟୀ ପାଖରେ ପହଞ୍ଚିଯାଇଛି। ଆପଣମାନେ ଜାଣିଥିବେ ଗଡ଼ଜାତ ସମୟରେ, ଗଡ଼ଜାତ ମାନେ ଆମର ଯେଉଁ ଟାଇମ୍ରେ ଅଙ୍ଗ୍ରେଜମାନେ ଶାସନ କରୁଥିଲେ, ସେହି ସମୟରେ ଆପଣ ଦେଖିବେ ଆମ ନୟାଗଡ଼ ରାଜବାଟୀ, ଖଣ୍ଡପଡ଼ା ରାଜବାଟୀ, ବଡ଼ମ୍ବା ରାଜବାଟୀ, ଏହିସବୁ ରାଜବାଟୀ ଆକ୍ଚୁଆଲି ବହୁତ ମାନେ ଇମ୍ପୋର୍ଟାଣ୍ଟ ଥିଲା। ଆଉ ସେହି ସମୟରେ ସେଥିରୁ ଅନ୍ୟତମ ହେଉଛି ଆମର ଏଇ ଯେଉଁ ନରସିଂହପୁର ରାଜବାଟୀ। ବର୍ତ୍ତମାନ ରାଜବାଟୀର ଏଇ ଇତିହାସ ବିଷୟରେ ଆକ୍ଚୁଆଲି ଖୋଜିକି ପାଇବା ବହୁତ କଷ୍ଟ। ତ ବର୍ତ୍ତମାନ ଆମେ ଗୋଟେ କାମ କରିବା, ପ୍ରଥମେ ଆମେ ଏଇ ରାଜବାଟୀ ଭିତରକୁ ଯିବା, ଆଉ ରାଜବାଟୀ ଭିତରକୁ ଗଲା ପରେ ଦେଖେ ସେଠି କିଏ ଅଛନ୍ତି, ରାଜାଙ୍କର କିଏ ବଂଶଧର ଅଛନ୍ତି, କି ରାଜା ଅଛନ୍ତି, କି ସେଠାରେ କିଏ ଅଛନ୍ତି କେୟାରଟେକର, ତାଙ୍କୁ ପଚାରିକି ଏଇ ଯେଉଁ ରାଜବାଟୀର ଇତିହାସ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ଖବର ନେବା। ବର୍ତ୍ତମାନ ପ୍ରଥମେ ଆମେ ଗୋଟେ କାମ କରିବା, ଆମେ ଧୀରେ ଧୀରେ ରାଜବାଟୀ ଭିତରକୁ ଯିବା, ତାପରେ ରାଜବାଟୀର ଟିକେ କିଛି ଅଂଶ ଦେଖିବା କ'ଣ ଭିତରେ ଅଛି ଦୃଶ୍ୟ, ତାପରେ ଆମେ ବହୁତ ଖବର ହାସଲ କରିବା। ଏଇ ଯେଉଁ ଆମର ଅଛି ନରସିଂହପୁର ରାଜବାଟୀ, ଆକ୍ଚୁଆଲି ତା'ର ବାହାରେ ଦେଖିବେ ଗେଟ୍ ସାଇଡ଼୍ରେ ଏଠି ଆମର ଗୋଟେ ପ୍ରସାର ଭାରତୀୟ ଗୋଟେ ବଡ଼ ଟାୱାରଟେ ଅଛି। ଆଉ ବର୍ତ୍ତମାନ ଦେଖିବେ ଏଠି ଆକ୍ଚୁଆଲି ଏଇ ରାଜବାଟୀର ବାହାରେ ଦେଖିବେ ଏଇ ସାଇଡ଼୍ରେ ଆମର ନରସିଂହପୁର ପବ୍ଲିକ୍ ସ୍କୁଲ ଗୋଟେ ଖୋଲା ହେଇଛି। ତ ଏଇଟା ଏକ୍ଜାକ୍ଟ ଜାଣିନି ଆକ୍ଚୁଆଲି ମାନେ ସେଇଟା ରାଜବାଟୀ ମାନେ ପରିସର ଅଛି କି ମାନେ ସେଇଟା କେମିତି ଦିଆହେଇଛି, ତ ସେଇଟା ଭିତରକୁ ଗଲେ ଆକ୍ଚୁଆଲି ତା'ର ଡିଟେଲଟା ଆମେ ଜାଣିପାରିବା। ଆଉ ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି ରାଜବାଟୀର ଯେଉଁ ମେନ୍ ଗେଟ୍ଟା, ତା'ର ବାହାର ଦୃଶ୍ୟ। ଆଉ ଏଠି ତା'ର ଅଛି ବାମପଟ ସାଇଡ଼୍ରେ ଅଛି ଆମର ନରସିଂହପୁର ପବ୍ଲିକ୍ ସ୍କୁଲଟା। ଆଉ ବର୍ତ୍ତମାନ ଏଠି ଆମର ଅଛି LKG UKG, ଓକେ। ତ ବର୍ତ୍ତମାନ ଏଠି ଆମର ଏଇ ଯେଉଁ ରାଜବାଟୀର ଯେଉଁ ମେନ୍ ଗେଟ୍, ତା ସାଇଡ଼୍ରେ ବି ଏଠି ଅଛି କିଛି ଗୋଟେ ମାନେ ଘର ଅଛି। ମୋତେ ଲାଗୁଛି ଏଇଟା ବି ବୋଧେ ରାଜବାଟୀର ପରିସରଭୁକ୍ତ, ଇଏ ବୋଧେ ବହୁତ ପୁରୁଣା ହେଇଗଲାଣି। ଦେଖିବା ବର୍ତ୍ତମାନ ସେ ଭିତରେ କ'ଣ ଅଛି, ମାନେ ବହୁତ ମୋତେ ଲାଗୁଛି ଇଏ ମାନେ ପୁରୁଣା ଘରଟା। ତ ବର୍ତ୍ତମାନ ଦେଖି ସେ ଭିତରେ ବୋଧେ ଏଇଟା ମୋତେ ଲାଗୁଛି ଏଇ ଯେଉଁ ଘରଟା, ଏଇଟା ବୋଧେ ରାଜବାଟୀ ଯେଉଁ ରାଜା ଥିଲେ ସେହି ସମୟରେ ବୋଧେ ଏଇ ଘରଟା ତିଆରି ହେଇଥିଲା, କିନ୍ତୁ ବର୍ତ୍ତମାନ ଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଇଟା ବାବାରେ, ଇଏ ବାବାରେ ପୁରା ପାରାଟା ଡରେଇଦେଲା ମୋତେ। ଆଉ ଦେଖନ୍ତୁ ଏ ଭିତରେ ମାନେ ପୁରା ଅନ୍ଧାରମୟ ଅଛି, ପୁରା ଘର ଭାଙ୍ଗିକି ଦେଖନ୍ତୁ ସେ ଛାତ ଭାଙ୍ଗି ଯାଇଛି, ମୋତେ ଲାଗୁଛି ସେଇ ଯେଉଁ ମାନେ ଦେଖନ୍ତୁ ତା ଛାତ ସବୁ ଖସି ପଡ଼ିଛି, କାଠ ଲାଗିଛି କିଛି ଯେଉଁଟା ଓରା କହୁଛନ୍ତି। ଆଉ ଭିତରେ ତ ବର୍ତ୍ତମାନ ଡର ଲାଗୁଛି, ଭିତରେ ଜନ୍ତୁ ତ ନ ବାହାରନ୍ତୁ ବାପାରେ। ଆଉ ବର୍ତ୍ତମାନ ଦେଖନ୍ତୁ ଏ ଭିତରେ ଅଛି ବର୍ତ୍ତମାନ ପୁରା ଛାତ ଭାଙ୍ଗି ଯାଇଛି, ଆଉ ବାବାରେ ଏ ଭିତରକୁ ଯିବାକୁ ଡର ଲାଗୁଛି ଆହୁରି। ଆଉ ବର୍ତ୍ତମାନ ଦେଖନ୍ତୁ ଏ ସବୁ ଗଛ ଭାଙ୍ଗିକି ବର୍ତ୍ତମାନ ଖାଲି ହେଇଯାଉ, ଆଉ ମାନେ ଆର ମାନେ ଆଉ ମେଣ୍ଟେନାନ୍ସ ନାହିଁ। ତ ବର୍ତ୍ତମାନ ମାନ ଏପରି ଦେଖନ୍ତୁ ପୁରା ଛାତ ଭାଙ୍ଗିକି ସବୁ ଖସି ପଡ଼ିଲାଣି, ବହୁତ ପୁରୁଣା ଘର ଲାଗୁଛି ଇଏ ପୁରା। ଆମର ଏଇ ଯେଉଁ ନରସିଂହପୁର ରାଜବାଟୀ, ସେ ଭିତରେ ଗୋଟେ ଆକ୍ଚୁଆଲି ଥିଲା ଆମର ଲୋକନାଥ ମନ୍ଦିର ଥିଲା ଗୋଟେ। ତ ଦେଖିବା ବର୍ତ୍ତମାନ ଏଇ ଯେଉଁ ଲୋକନାଥ ମନ୍ଦିର ବର୍ତ୍ତମାନ ସେ ବର୍ତ୍ତମାନ ମାନେ ଖୋଲା ଆସିଲାଣି, ଦେଖାଯାଉ ମାନେ ଯେମିତି ଭଗବାନଙ୍କ ପାଖରେ ଖୋଲା ଥିବ, ଟିକେ ଠାକୁର ଟିକେ ଦର୍ଶନ ବି ହେଇଯିବ ଟିକେ। ଆଉ ବର୍ତ୍ତମାନ ଦେଖିବା ଏଠି ଏଠି ଥିଲା ଆସିଲା ଆମର ଲୋକନାଥ ମନ୍ଦିରଟା, ନାଇଁ ମୋତେ ଲାଗୁଛି ଲୋକନାଥ ମନ୍ଦିରଟା ବୋଧେ ବନ୍ଦ ହେଇଯାଇଛି, ବୋଧେ ପୂଜାରୀ ଭାଇନା ବୋଧେ ତାଲ ପକାଇ ପୂଜା କରି ପଳେଇଲେଣି, ବର୍ତ୍ତମାନ ଏଇଟା ବନ୍ଦ ହେଇଛି ବର୍ତ୍ତମାନ। ଆମର ଭାଗ୍ୟରେ ନାହିଁ ଠାକୁରଙ୍କ ଦର୍ଶନ କରିବାକୁ। ଏଠି ଆମର ଯେଉଁ ନରସିଂହପୁର ରାଜା ଆକ୍ଚୁଆଲି ଏଇଠି ସିଏ ଗୋଟେ କରିଥିଲେ ଲୋକନାଥ ମନ୍ଦିର, ତ ଏଠି ସେ ପୂଜା କରୁଥିଲେ। ଦେଖନ୍ତୁ ବହୁତ ପୁରୁଣା ଘର ଇଏ ପୁରୁଣା ମନ୍ଦିରଟା, ତା କାରୁକାର୍ଯ୍ୟ ବର୍ତ୍ତମାନ ଦେଖନ୍ତୁ ପୁରା କବାଟ ବର୍ତ୍ତମାନ ଭାଙ୍ଗି ବି ଯାଇଛି। ଆଉ ଏପଟେ ଆମର ଥିଲା ଠାକୁରଙ୍କ ପାଇଁ ଏଠି ଆମର ଯେଉଁ ପ୍ରସାଦ ତିଆରି କରାଯାଇଥିଲା, ତା'ର ଆସିଲି ରୋଷେଇଶାଳଟା, ଏଇଟା ରୋଷେଇଶାଳର ଅବସ୍ଥା ବି ବର୍ତ୍ତମାନ ପୁରା ବହୁତ
ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ଏଠି ଆପଣ ଦେଖୁଛନ୍ତି ଏଇଟା ଯେଉଁ ଦେଖାହେଉଛି ଏଇ ଯେଉଁ ଗେଟ୍ଟା ଏଇଟା ଆସିଲେ ହେଉଛି ରାଜା ପ୍ରସାଦଟା ରାଜା ଉଆସ। ତ ଏଠି ଆସିଲି ଦୁଇଟା ଅଛି ନରସିଂହପୁର ଆସିଲି ଗୋଟେ ଅଛି ରାଜା ଉଆସ ଅଛି ଆଉ ଗୋଟେ ରାଣୀ ଉଆସ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଆଗ ବାହାରୁ ଯାଇକି ଦେଖିବା ରାଜା ଉଆସଟା, ରାଜା ଉଆସଟା ବାହାରେ ଅଛି ଆଉ ଯେଉଁ ରାଣୀ ଉଆସଟା ସେଇଟା ଅଛି ରାଜବାଟୀ ଭିତରେ ଅଛି। ତ ଏଠି ବର୍ତ୍ତମାନ ମୁଁ ଦେଖେଇ ପାରୁନି ସେ ଭିୟୁଟା, ମାନେ ଏଇଠି ବର୍ତ୍ତମାନ ଆପଣ ଦେଖିବେ ସେଇ ସାଇଡ଼୍ଟା ଅଳ୍ପ କିଛି ଦେଖାହେଉଛି। ତ ଟିକିଏ ଦେଖିବା ମୁଁ ଆଉ ଟିକିଏ ପଛରାଉଛି କାଳେ ସେ ଭିୟୁଟା ଆସିବ। ହଁ ଗୋଟେ କାମ କରିବା, ଆମେ ଏପଟେ ବୁଲିକି ଯିବା ସେଇ ଯାଇକି ଆଗପଟେ ଭିୟୁ ଦେଖିବା ଯେଉଁ ଆମର ଅଛି ରାଜା ଉଆସଟା। ତାହେଲେ ପ୍ରଥମେ ଆମେ ଦେଖିଦେବା ରାଜା ଉଆସଟା କେମିତି ଦେଖାହେଉଛି। ଆଉ ଏଇଟା ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଏଇପଟେ ବାହାରେ ବାହାରିକି ଆମେ ସେପଟ ସାଇଡ଼୍ରେ ଯିବା, ଆରପଟ ସବୁ ଯିବା ରାଜା ଉଆସଟା ଦେଖିବା। ଏବେ ଯେଉଁ ଆପଣଙ୍କୁ ଦେଖିଥିଲି ସେ ଯେଉଁ ବାହାରର ସେ ଯେଉଁ ଗେଟ୍ଟା ଥିଲା ଆଉ ଗୋଟେ ଗେଟ୍ ଦେଖିଲି, ବର୍ତ୍ତମାନ ମୁଁ କହୁଛି ଯିବା ପାଇଁ ମୋତେ ଲାଗୁଛି ଏଇଟା ଆସିଥିଲି ରାଜବାଟୀ ସେଇ ଯେଉଁ ଏଇ ଘରର ଅଛି ତା'ର ରାଜବାଟୀର ପରିସରଭୁକ୍ତ। ବର୍ତ୍ତମାନ ଆମେ ସେପଟେ ଯିବାକୁ ହେଲେ ଆମେ ଏଇ ଯେଉଁ ପଛପଟ ରାସ୍ତା ଦେଇକି ଯିବା। ଏ ଦେଖନ୍ତୁ ଏଇସବୁ ଯେଉଁ ଘରର ଅଛି ଏଇଟା ଆସିଲେ ରାଜବାଟୀର, ଦେଖନ୍ତୁ ପୁରୁଣା ସବୁ ଘରର ଭାଙ୍ଗି ଭଙ୍ଗା ଯାଇଛି। ଆଉ ଏଠୁ ବର୍ତ୍ତମାନ ଯିବା ସେ ପଛପଟ ଆକ୍ଚୁଆଲି ସେଇ ଯେଉଁ ଗେଟ୍ ପାଖକୁ ଯିବା। ଦେଖନ୍ତୁ ଏଇଠି ରାଜବାଟୀରେ ଏଇ ଘରଟା ବି ସେ ପୁରା ଭାଙ୍ଗିକି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ। ୱାଓ ପୁରା କେତେ ଏଇଟା କେତେ ପୁରୁଣା ଘର ଦେଖନ୍ତୁ, ଇଏ ପୁରା କାନ୍ଥି ଫାନ୍ଥି ସବୁ ପୁରା ଭାଙ୍ଗି ଯାଇଛି ବୋଧା। ଆଉ ଏଠୁ ବର୍ତ୍ତମାନ ଏଇଟା ରାଜବାଟୀର ଭିତରର ପରିସର ମୁକ୍ତ ହେଇଯିବ, ଆପଣ ଦେଖୁଛନ୍ତି ପାଚେରୀଟା ଯିବା ବର୍ତ୍ତମାନ ଏଇ ପାଚେରୀ ବର୍ତ୍ତମାନ ସାଇଡ଼୍ ସାଇଡ଼୍ରେ ଯିବା, ସେ ମୋତେ ସେଇ ଜାଗାକୁ ମୋତେ ଯିବାକୁ ପଡ଼ିବ ଦେଖି। ୱାଓ ଆ ଭିୟୁ ଦେଖୁଛନ୍ତି ନା ନାହିଁ, ପୁରା ବୋବାଲ ଲାଗୁଛି, ପୁରା ଗ୍ରୀନେରୀ ହେଇଛି। ଆଉ ବର୍ତ୍ତମାନ ମୋତେ ଲାଗୁଛି ଏପଟ ରାସ୍ତା ଦେଇକି ଯିବାକୁ ପଡ଼ିବ ବୋଧେ, ଦେଖନ୍ତୁ ଏ ପାଚେରୀରେ ସବୁ ପୁରା ଭାଙ୍ଗି ଭୁଙ୍ଗା ଯାଇଛି ପୁରା, କେଉଁଠି କେଉଁଠି ବାସ୍ ମୋତେ ଲାଗୁଛି ସେଇଠି ମୋତେ ଲାଗୁଛି। ଦେଖନ୍ତୁ ସେ ଭିଡ଼ ଦେଖନ୍ତୁ, ୱାଓ ଦେଖନ୍ତୁ ଏସବୁ ପାଚେରୀ ବର୍ତ୍ତମାନ ସବୁ ଭାଙ୍ଗି ଭୁଙ୍ଗା ଯାଇଛି ପୁରା ପାଚେରୀ ପୁରା। ମୋତେ ଲାଗୁଛି ମୋତେ ବର୍ତ୍ତମାନ ସେଠିକି ଯିବାକୁ ପଡ଼ିବ। ୱାଓ ଦେଖନ୍ତୁ ଭିଡ଼ ଦେଖନ୍ତୁ ପୁରା, ଏଇଟା ଆକ୍ଚୁଆଲି ତା'ର ରାଜବାଟୀର ଯେଉଁ ବାହାରର ତା'ର ମାନେ ଏଇ ଯେଉଁ ଗେଟ୍ଟା, କିନ୍ତୁ ମାନେ ବର୍ତ୍ତମାନ ପୁରା ଇଏ ଭାଙ୍ଗି ଭୁଙ୍ଗା ଯାଇଛି ପୁରା। ପୁରା ଟିକେ ମାନେ ନଟ ନୁଟା ହେଇଛି ଦେଖି ଦେଖି ଜାଣିଯିବା ପୁରା ଟିକେ। ଆକ୍ଚୁଆଲି ଏସବୁ ଜାଗାଗୁଡ଼ା ମାନେ ନା ଆକ୍ଚୁଆଲି ମାନେ ତାକୁ ଆଉ ମାନେ ମେଣ୍ଟେନାନ୍ସ ହେଇନି, ତ ସେଥିପାଇଁ ବର୍ତ୍ତମାନ ଏତେ ସିଏ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ଅଛି। ଦେଖନ୍ତୁ ପୁରା ଏଠି ମାନେ ପୁରା ତ ବାବାରେ ୱାଓ ଦେଖନ୍ତୁ ତା ଭିଡ଼ ଦେଖନ୍ତୁ ଟିକେ ପୁରା ଏଠୁ ମୋତେ ଲାଗୁଛି ୱାଓ ସେ ଆପଣ ଦେଖୁଥିଲି ଯେଉଁ ଭିତରେ ଥାଇ ଯେଉଁ ଦେଖୁଥିଲି ବାହାର ଦୃଶ୍ୟଟା ଏଇଟା ଆସିଲି ସେଇଟା। ଦେଖନ୍ତୁ ବର୍ତ୍ତମାନ ତା'ର ଭିୟୁଟା ବର୍ତ୍ତମାନ ପୁରା କେତେ ମାନେ ଇଏ ପୁରୁଣା ଘର, ଏଠି ବି ଦେଖନ୍ତୁ ପୁରା ଏଠି ବୋଧେ କିଏ ଆସିଛନ୍ତି ବୋଧେ। ଆଉ ଦେଖନ୍ତୁ ଏଇଟା ଆସିଲି ମାନେ ବାହାରର ତା'ର ଦୃଶ୍ୟଟା ଦେଖନ୍ତୁ, ଏ ଗଛ ସବୁ ମାନେ ଦେଖନ୍ତୁ ବର୍ତ୍ତମାନ ବାହାରର ଦୃଶ୍ୟଟା ଦେଖନ୍ତୁ, ଇଏ କେତେ ସବୁ ଗଛ ଏସବୁ ଅଛି ମାନେ ପୁରା ମାଡ଼ି ବସିଛି ପୁରା। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ ପୁରା ଏ ଯେଉଁ ଘର ସବୁ ମାନେ ପୁରା ଭାଙ୍ଗି ଭୁଙ୍ଗା ଯାଇଛି, ମାନେ ଲ୍ୟାକ୍ ଅଫ୍ ମେଣ୍ଟେନାନ୍ସ, ତ ମେଣ୍ଟେନାନ୍ସ ଯେହେତୁ ଭଲସେ ହେଇପାରିନି ତ ଏଗୁଡ଼ା ସବୁ ବର୍ତ୍ତମାନ ପୁରା ଭାଙ୍ଗି ଯାଇଛି, ମାନେ ଏଇ ଯେଉଁ ବାହାର ଦୃଶ୍ୟଟା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ଅଛି। କିନ୍ତୁ ସେ ମେନ୍ ଗେଟ୍ଟା ଏପର୍ଯ୍ୟନ୍ତ ପୁରା ବଢ଼ିଆ ଭାବରେ ଦେଖାହେଉଛି, କିନ୍ତୁ ତା'ର ଆଉଟ୍ ସାଇଡ଼୍ ଯେତେ ସବୁ ଅଛି ସେଗୁଡ଼ା ସବୁ ମାନେ ଭାଙ୍ଗି ଭୁଙ୍ଗା ସବୁ ପୁରା ଗଲାଣି। ଆଉ ଏଠୁ ବର୍ତ୍ତମାନ ଦେଖନ୍ତୁ ଏଠି ବର୍ତ୍ତମାନ ଇଏ ବି ଦେଖନ୍ତୁ ଏଇଟା ପୁରା ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ବର୍ତ୍ତମାନ ଏପଟେ ବି କେତେ ଥିଲା ସବୁ ଘର ଥିଲା ସବୁ ପୁରା ବହୁତ ପୁରୁଣା ଘର ଗୁରା, ସେଇଟା ବି ସବୁ ମାନେ ଏଇଟା ସବୁ ବହୁତ ପୂର୍ବରୁ ରାଜା ମହାରାଜା ସବୁ ମାନେ ଯେଉଁ ଆରମ୍ଭ ହୋଇଥିଲା ସେଇ ସମୟରେ ସବୁ ଘର ଗୁରା ଦେଖନ୍ତୁ ପୁରା ମାନେ ତା'ର ମାନେ ପୁରା ଗଛ ସବୁ ମାଡ଼ିକି ସବୁ ଘର ଗୁରା ସବୁ ପୁରା କେମିତି ମାନେ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ବର୍ତ୍ତମାନ ଦେଖିବା ଏଇ ଭିତରକୁ ଟିକେ ଯିବା ଦେଖିବା ସେ ଭିତରେ କ'ଣ ଅଛି, ବର୍ତ୍ତମାନ ଦେଖିବା ତା'ର କ'ଣ କ'ଣ ସବୁ ଅଛି ଭିତରେ ଦେଖିବା ଅବସ୍ଥା କେମିତି କ'ଣ ଅଛି। ଏଠି ବର୍ତ୍ତମାନ
ଆପଣ ଦେଖିବେ ଏଠି, ଆରେ ବାବରି ତ ପୁରା ଏପଟେ କେତେ ଦେଖନ୍ତୁ ତାର ସବୁ କେତେ ମାନେ ବାଟ ଥିଲା ଦେଖନ୍ତୁ ବାହାରକୁ ବାହାରିବା ପାଇଁ। ଏପଟେ ମାନେ ଗୋଟେ ଥିଲା ଦେଖନ୍ତୁ ଇଏ ଅଛି ସେପଟେ ଯାଇକି ସିଆଡ଼େ ବାହାରିବା ପାଇଁ, ଆଉ ସେପଟେ ବି ଆଉ ଗୋଟେ ମାନେ ସବୁ ଗେଟ୍ ଥିଲା। ଏ ସବୁ ତ ଭାଙ୍ଗି ଯାଇଛି ବର୍ତ୍ତମାନ, କିନ୍ତୁ ଯେତିକି ସ୍ମୃତି ଅଛି ସେତିକି ଆପଣଙ୍କୁ ଦେଖେଇବା କଥା। ଆଉ ଦେଖନ୍ତୁ ସେଇ ଜାଗାରେ ଦେଖନ୍ତୁ କେତେ ସେଇଟା ଆସିଲେ ମୋତେ ଲାଗୁଛି ସେଠୁ ଯିବାକୁ ପଡ଼ିବ ଭିତରକୁ, ରାଜବାଡ଼ି ଭିତରକୁ। ଆଜ୍ଞା ଦେଖନ୍ତୁ ବର୍ତ୍ତମାନ ପୁରା ଡିଟୋ ପୁରା ୟୁରୋପିଆନ ଷ୍ଟାଇଲ୍ ପୁରା ସେ ମାନେ ଯେଉଁ ଆମର ରାଜବାଡ଼ିଟା ଦେଖାହେଉଛି ପୁରା। ଆଉ ଏଠି ବର୍ତ୍ତମାନ ଯିବା ଏଇ ଭିତରକୁ ଦେଖନ୍ତୁ, ସବୁ ଛାତ ଭାଙ୍ଗିଯାଇଛି, ସେ କାଠ ଲାଗିଥିଲା ସେ ସବୁ ଭାଙ୍ଗିଯାଇଛି। ଆଉ ଏଠି ସବୁ ତ ମାନେ କ'ଣ ସବୁ କାନ୍ଥ ବାଡ଼ରେ ଲେଖା ହେଇଛି ମାନେ ତ ପଢ଼ିବି ହେବନି, ପୁରା ସବୁ ଗାରେଇକି ପୁରା ଅବସ୍ଥା। ଆକ୍ଚୁଆଲି ଆପଣମାନେ ଯେତେ ବି ରାଜବାଟୀ ବୁଲିବାକୁ ଯିବେ ସେ ରାଜବାଟୀ କେତେ ନୂଆ ହେଇଥାଉ କି କେତେ ପୁରୁଣା ହେଇଥାଉ ଭଙ୍ଗାରୁଜା ଅବସ୍ଥାରେ ଥାଉ, କିନ୍ତୁ ଆପଣ ଯେଉଁ ବି ରାଜବାଟୀ ଯିବେ ଆପଣଙ୍କୁ ରାଜବାଟୀରେ ପ୍ରବେଶ କଲା ମାନେ ତ ଏଇଟା ଗୋଟେ ଆପଣଙ୍କ ମନରେ କିଛି ଗୋଟେ ମାନେ ଜାଗ୍ରତ ହେବ ନାହିଁ। ଦେଖନ୍ତୁ ମୁଁ ଏମିତି ଜାଗାକୁ ଆସିଛି ଯେଉଁଠିକି ଆଗରୁ ମାନେ ରାଜା ମହାରାଜା ଶାସନ କରୁଥିଲେ, ଆମେ କେତେ ଶୁଣିଛେ କାହାଣୀରେ ରାଜା ମହାରାଜା କେମିତି ଶାସନ କରୁଥିଲେ କେମିତି ଚଳାଉଥିଲେ, ତ ଏଠିକି ଆସିଲା ପରେ ସେଇ ଯେତେବେଳେ ଆପଣ ସେ ପୁରୁଣା ଯେଉଁ ଆପଣ ସ୍ମୃତିକି ମାନେ ମନେ ପକାଇବେ ତ ନିଶ୍ଚୟ ଆପଣଙ୍କ ମନରେ କିଛି ଗୋଟେ କୌତୁହଳ ଜାଗ ହେବ। ଆଉ ସେଇ କୌତୁହଳ ପାଇଁ ଆପଣ ଯେତେ ମାନେ ଦେଖନ୍ତୁ ମାନେ ମୋତେ ଆସିଲା ପରେ ସେଇଟା ଫିଲିଂ ହେଉଛି, ଏତେ ଏତେ ପୁରୁଣା ଘର ଯେଉଁମାନେ ଯେଉଁଠି ରାଜା ମହାରାଜା ବାସ କରୁଥିଲେ ଶାସନ କରୁଥିଲେ ସେଠିକି ଆସିଲା ପରେ ତ ମୋତେ ବି ମାନେ ଗୋଟେ ଭିତରେ କିଛି ନା କିଛି ମାନେ ଗୋଟେ କୌତୁହଳ ସୃଷ୍ଟି ହେଉଛି। ତ ଚାଲନ୍ତୁ ଆଗକୁ ଯିବା ଦେଖିବା ଆଉ ବାହାରର କ'ଣ ମାନେ ଦୃଶ୍ୟ ଅଛି ରାଜବାଟୀର। ଆପଣମାନେ ଦେଖୁଛନ୍ତି ତ ଏଇ ଯେଉଁ ଆମ ନରସିଂହପୁର ରାଜବାଟୀର ଯେଉଁ ବାହାରର ଯେଉଁ ଦୃଶ୍ୟଟା ଦେଖନ୍ତୁ ମାନେ ପୁରା ଇଏ ବହୁତ ମାନେ ପୁରୁଣା ଘର, ମାନେ କେତେ ବର୍ଷ ଘର ହେବ ତା ଆସିଲେ ଆମେ ତ ଭିତରୁ ଖବର ନେଲା ପରେ ଜଣାପଡ଼ିବ, କିନ୍ତୁ ଦେଖନ୍ତୁ ମାନେ ଘରଟା ଯେଉଁ ଅବସ୍ଥା ଦେଖାହେଉଛି ଜଣାପଡ଼ୁ ତ ଇଏ ବହୁତ ପୁରୁଣା ହେଇଗଲାଣି, ଆଉ ମେଣ୍ଟେନାନ୍ସ ବି ସେତେ ହେଇପାରିନି। ଆଉ ଏପଟେ ଦେଖନ୍ତୁ ପୁରା ଏସବୁ ଯେଉଁ ଆମ ଅଛି ଘର ଗୁରା ମାନେ କେତେ ଦେଖନ୍ତୁ ସେ ମାନେ ଯେଉଁ ଏଠି ଗୋଟେ କୂଅ ଟାଇପ୍ର ଥିଲା ଏଠି ଗୋଟେ, ଏଇଟା କୂଅ ତ ମାନେ ବର୍ତ୍ତମାନ ଦେଖନ୍ତୁ ପାଣି ନାହିଁ କିନ୍ତୁ ପୋତି ହେଇଯାଇଛି, ଏଇଟା ମେ ବି ଲାଗୁଛି ମୋତେ କୂଅ ଥିଲା ଏଇଟା। ଆଉ ବର୍ତ୍ତମାନ ଏପଟେ ବି ଘର ଅଛି ଏଇ ଦେଖନ୍ତୁ, ମାନେ ମୁଁ ଏଠି ଆସିଲା ପରେ ଗୋଟିଏ ଜିନିଷ ଦେଖିଲି ମାନେ ଏଇସବୁ ଯେତେ ଅଛି ଘର ନା ମାନେ ପୁରା କ'ଣ କହିଲେ ଏଠି ସବୁ ମାନେ ବାହାରକୁ ବାହାରିବା ପାଇଁ ବହୁତ ଗୁଡ଼ିଏ ଆସୁଛି ମାନେ ଯେଉଁ କହୁନାହାନ୍ତି ଦୁଆର ବନ୍ଧ ଅଛି, ଦେଖନ୍ତୁ ଏଠି ବି ଗୋଟେ ଘର ଅଛି, ଏଠି ବି ମାନେ ଛୋଟିଆ ଘର କିନ୍ତୁ ଦୁଇଟା ଅଛି ଦୁଆର ବନ୍ଧ ଅଛି ଏଠି। ଆଉ ବର୍ତ୍ତମାନ ଦେଖନ୍ତୁ ଏଠି ଆମର ଯେଉଁ ଅଛି ଏଇ ମୋତେ ଲାଗୁଛି ଏଇଟା ବୋଧେ ରାଜବାଟୀ ଭିତରକୁ ଯିବା ପାଇଁ ଏଇଟା ବୋଧେ ଗୋଟେ ଲାଗୁଛି ଏଇଟା ଅଗଣା ଟାଇପ୍ର ଅଛି ଏଇଟା ଗୋଟେ, ମୋତେ ଯେତିକି ମାନେ ମୋତେ ଲାଗୁଛି ଏଇଟା ସେଇ ମାନେ ଭିତରକୁ ପଶିବା ପାଇଁ ଏଇ ବାଟଟା। ଆଉ ଦେଖନ୍ତୁ ବର୍ତ୍ତମାନ ମାନେ ତଥାପି ମାନେ ଆହୁରି ଦେଖନ୍ତୁ ସେଇ ସମୟରେ କେତେ କାରୁକାର୍ଯ୍ୟରେ ମାନେ ଯେଉଁ ରାଜା କାମ କରିଥିଲେ ତାଙ୍କର ଆର୍ଟ ପ୍ରତି କେତେ ମାନେ ଯେଉଁ ଇଚ୍ଛା ଶକ୍ତି ଥିଲା ଏଇସବୁ ଘର ଦେଖିଲା ପରେ ଜଣାପଡ଼ୁଛି ଏଇଟା, କାରଣ ଏଇଟା ମୋତେ ଲାଗୁଛି ଏଇଟା ବୋଧେ ଗୋଟେ ପ୍ରବେଶ ଦ୍ୱାର ଥିଲା। ଆଉ ଦେଖନ୍ତୁ ସେପଟ ଭିଉଟା ଦେଖନ୍ତୁ, ଆଉ ଏପଟେ ବି ଅଛି ଆମର ସାଇଡ଼୍ରେ ବି ଗୋଟେ ଘର ଅଛି, ଇଏ ବି ମାନେ ବହୁତ ପୁରୁଣା ଘର ଜଣାପଡ଼ୁଛି, ମାନେ ବହୁତ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଇଏ ମାନେ ବର୍ତ୍ତମାନ ବାହାର ଦୃଶ୍ୟ ଅଛି। ଯଦି ଟିକେ ଆଉ ଟିକେ ଯତ୍ନ ନେଇକି ରଖିଥାନ୍ତେ ମେଣ୍ଟେନାନ୍ସ କରିଥାନ୍ତେ ତାହେଲେ ମୋତେ ଲାଗୁଛି ମାନେ ରାଜବାଟୀର ସୌନ୍ଦର୍ଯ୍ୟ ମାନେ ବଢ଼ିଆ ଥାଆନ୍ତା। ଏପଟେ ଦେଖନ୍ତୁ ଏସବୁ ଘର ତ ଭାଙ୍ଗିଯାଇଛି, ଭାଙ୍ଗିକି ସବୁ ପୁରା ତଳେ ପଡ଼ିଛି ଖଣ୍ଡ ଖଣ୍ଡ ହେଇକି, ଆଉ ଏପଟେ ଦେଖନ୍ତୁ ପୁରା ଛାତ ଭୁଷୁଡ଼ି ସବୁ ପିସ୍ ପିସ୍ ହେଇ ଖସି ପଡ଼ୁଛି। କିନ୍ତୁ ଗୋଟେ କଥା ଏଇଟା ହେଉଛି ଯେ ଆପଣ ଯେତେବେଳେ ମାନେ ଗୋଟେ ଏତେ ପୁରୁଣା ଜାଗାକୁ ଆସୁଛନ୍ତି ତ ଆପଣଙ୍କୁ ମାନେ ସେ ଫିଲିଂଟା ଟିକେ ଅଲଗା ଟାଇପ୍ ଆସିବ, କାରଣ ଏଇଟା ଗୋଟେ ଛୋଟ ଜାଗା ନୁହଁ ମାନେ ରାଜା ମହାରାଜାଙ୍କର ଜାଗା ଏଇଟା ମାନେ ଗୋଟେ ସେ ଥିଲେ, ତ ସେଇ ଟାଇପ୍ରେ ଏଠିକି ଆସିଲେ ଆପଣଙ୍କୁ ମାନେ ସେଇ ଟାଇପ୍ର ଗୋଟେ ଫିଲ୍ ଆସେ ଯେ ମୁଁ ଏମିତି ଗୋଟେ ଜାଗାକୁ ଆସିଛି ଯେଉଁଟାକି ମାନେ ଆଗରୁ ମାନେ ରାଜା ମହାରାଜା ବି ଶାସନ କରୁଥିଲେ। ଆଉ ଏପଟେ ବି ସେ ଦେଖନ୍ତୁ ପାଚେରୀଟା ବୁଲିକି ଆସିଲି, ଗୋଟେ ବଡ଼ ଏରିଆଟା ଆସିଲି। ଏପଟେ ଦେଖନ୍ତୁ ଏପଟେ ବି ମାନେ ଘର ସବୁ ଭାଙ୍ଗି ଭୁଙ୍ଗା ହେଇ ପଡ଼ିଛି। ଏଇ ନରସିଂହପୁର ରାଜବାଟୀର ବାହାରର ଯେଉଁ ଭିୟୁଟା ଦେଖିଲେ ଆ ପୁରା ବୋବାଲିଆ ଲାଗିଲା, ପୁରା ବଢ଼ିଆ ମଜା ଆସିଗଲା। ଆଉ ଆପଣମାନେ ବି ଆସନ୍ତୁ ଆର ମଜା ନିଅନ୍ତୁ। ବର୍ତ୍ତମାନ ଆମେ ତ ବାହାରର ଦେଖିଲେ ବାହାରେ ବର୍ତ୍ତମାନ ଯେଉଁ ରାଜବାଟୀର ଭିୟୁଟା କେମିତି କ'ଣ ଅଛି, କ'ଣ ଘରର ଅବସ୍ଥା କେମିତି କ'ଣ ଅଛି। ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ମାନେ ରାଜବାଟୀର ଭିତରକୁ ଯାଇନି, ବର୍ତ୍ତମାନ ଆମେ ଗୋଟେ କାମ କରିବା, ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ତ ଅଛି ଆମର ବାହାରର ଯେଉଁ ଗେଟ୍ଟା ଏଇଟା ତ ଆସିଲି, ତ ବର୍ତ୍ତମାନ ଆମେ ସେପଟେ ବୁଲିକି ଯିବା ଭିତରପଟକୁ ଯିବା ଆଉ ଦେଖିବା ଭିତରର ବର୍ତ୍ତମାନ ଭିୟୁଟା କେମିତି ଅଛି। ଅବଭିୟସ୍ଲି ବାହାରରେ ଏତେ ମାନେ କାରୁକାର୍ଯ୍ୟ ବଢ଼ିଆ ହେଇଛି ମଜା ଲାଗିଲା, ମୁଁ ଭାବୁଛି ଭିତରରେ ବି ଆହୁରି ମଜା ଲାଗିଲା।
ତାହେଲେ ବର୍ତ୍ତମାନ ଆମେ ଯିବା ରାଜବାଟୀର ଭିତରକୁ ଯିବା ଆଉ ଦେଖିବା ଭିତରର କିଛି ଦୃଶ୍ୟ ଦେଖିବା। ନରସିଂହପୁର ଆମର ରାଜବାଟୀ ଭିତରେ ଯେଉଁ ଅଛି ରାଣୀ ମହଲଟା ଅଛି ଯେଉଁଟାକି ରାଜବାଟୀ ଭିତରେ ଅଛି, ଦେଖନ୍ତୁ ତାର ଦୃଶ୍ୟ।